ଝିଅ ନିଖୋଜ ଅଛି ବୋଲିକିରି। ତାଙ୍କୁ ଆମେ ସେ ଡେଡ଼୍ ବଡ଼ି ପାଖରୁ ମିଳିଥିବା ଲୁଗାପଟା ଦେଖେଇଥିଲୁ। ଦେଖିଲା ପରେ ସେମାନେ ସନ୍ଦେହ କରିଥିଲେ ଯେ ଆମ ଝିଅ ଝିଅର ହେଇଥାଇପାରେ। ତାପରେ ଆମେ ତାଙ୍କର ଡିଏନ୍ଏ ପାଇଁ ତାଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିଥିଲୁ ଏବଂ ଡିକମ୍ପୋଜ ଡେଡ଼୍ ବଡ଼ିରୁ ଯେଉଁ ରଖିଥିଲୁ, ଆମେ ଡିଏନ୍ଏ ପାଇଁ ଯେଉଁ ଦେହାବଶେଷ ରଖିଥିଲୁ, ତାକୁ ଆମେ ପଠାଇଥିଲୁ ଏସ୍ଏଫ୍ଏସ୍ଏଲ୍କୁ। ଏସ୍ଏଫ୍ଏସ୍ଏଲ୍ କଲା ପରେ ଏଇଟା ତାଙ୍କର ଝିଅର ଡେଡ଼୍ ବଡ଼ି ବୋଲି ପ୍ରମାଣିତ ହୋଇଥିଲା। ପ୍ରମାଣ ହେଲା ପରେ ଆମେ ଯାହା କେସ୍କୁ ଆହୁରି ତ୍ୱରାନ୍ୱିତ କରିଥିଲୁ, ତାର ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଏବଂ ତାର ତ୍ୱରାନ୍ୱିତ କଲା ପରେ ତାର ଯେଉଁ ସର୍କମଷ୍ଟାନ୍ସେସ୍ ସବୁ ଥିଲା, ସେ ସର୍କମଷ୍ଟାନ୍ସେସ୍ ନେଇ ଆମେ କ୍ୱେରି କରିଥିଲୁ। ସର୍କମଷ୍ଟାନ୍ସେସ୍ ଯେଉଁ ଥିଲା, ଯେଉଁ ସ୍ପଟ୍ରୁ ଆମକୁ ଗୋଟେ ରସି ମିଳିଥିଲା, ଆମେ କ୍ୱେରି କଲା ପରେ ଡକ୍ଟରଙ୍କୁ, ଡକ୍ଟର ଆମକୁ ଏଇଟା ଷ୍ଟ୍ରାଙ୍ଗୁଲେସନ୍ ହେଇଥିବାର ଓପିନିଅନ୍ ଦେଇଥିଲେ। ତାପରେ ଆମେ କେସ୍ଟିକୁ ଏକ କଗ୍ନିଜେବୁଲ୍ କେସ୍କୁ ଟର୍ନ କରାଇଥିଲୁ, ଯାହାର କି କେସ୍ ନମ୍ବର ଆମର ଥିଲା 226/21। 302 ଏବଂ 201 ଧାରାରେ ଆମେ କେସ୍ ରୁଜୁ କରିଥିଲୁ। ତାପରେ ମକଦ୍ଦମାକୁ ଆହୁରି ତଦନ୍ତ କରି ଆମେ ତାର ଯେଉଁ ଆକ୍ୟୁଜ୍, ତାକୁ ଆମେ ଗିରଫ କରିଥିଲୁ, ଡାକ ଭୂୟାଁ ବୋଲିକି, ଯାହା ଯିଏକି ସେ ଡିସିଜ୍କୁ ଯେ ବାହାଘର କରାଇଦେବ ବୋଲି କହିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପରେ ତାଙ୍କୁ ହତ୍ୟା କରିଥିଲା। ତାକୁ ଆମେ ଗିରଫ କରିଥିଲୁ। ଗିରଫ କଲା ପରେ ସେ ଡେଡ଼୍ ବଡ଼ି ପାଖରୁ ଯେଉଁ ଅଳଙ୍କାର ନେଇକରି ରଖିଥିଲା ଲୁଚେଇ କରି, ତାକୁ ଆମେ ସିଜ୍ କରିଥିଲୁ। ଆଜି ଆମେ ଆକ୍ୟୁଜ୍କୁ କୋର୍ଟକୁ ଫରୱାର୍ଡ଼ କଲୁ। ସାର୍, ସେ କେମିତି କ'ଣ ରଖିଥିଲେ ତାର ଘଟଣା ଦେଖାଉଛନ୍ତି? ଆମେ ତାର ନେଇକରି ସିନ୍ ମଧ୍ୟ ରିକ୍ରିଏଟ୍ କରାଇଥିଲୁ, ଯେଉଁ ସେ କେମିତି ତାକୁ ହତ୍ୟା କରିଥିଲା, କେଉଁଠିକି ନେଇଥିଲା, ତାର ସିନ୍ ଆମେ ରିକ୍ରିଏସନ୍। ସାର୍, ଅଭିଯୁକ୍ତ କହୁଛି କି ତାର କେମିତି କ'ଣ ତାର ସମ୍ପର୍କ ଥିଲା ଏବଂ କେତେ ଦିନ ଧରି ଥିଲା ଏବଂ ଅଭିଯୁକ୍ତ କ'ଣ କରୁଥିଲା ସାର୍ ସେ ଆଗରୁ? ଅଭିଯୁକ୍ତ ଆମ ପାଖରେ ଯେଉଁ ବୟାନ ଦେଇଛି, ତାକୁ ଆମେ ଆଧାର କରି ତଦନ୍ତକୁ ଆହୁରି ଆଗକୁ ନେଉଛୁ। ସେସବୁ ଏବେ କହିବା ଠିକ୍ ରହିବ। ସାର୍, ଏଇ ଯେଉଁ ହତ୍ୟାକାଣ୍ଡରେ ଜଣେ ସମ୍ପୃକ୍ତ ଅଛନ୍ତି ନା ଏକାଧିକ ସମ୍ପୃକ୍ତର କ'ଣ ଏଇ ଯେଉଁ ସନ୍ଦେହ? ଆକ୍ୟୁଜକୁ ଆମେ ଗିରଫ କରିଛୁ, ତା ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ। ଯଦି ଆଉ କାହାର ସମ୍ପୃକ୍ତି ଆସେ, ତାକୁ ମଧ୍ୟ ଆମେ ଗିରଫ କରିବୁ। ସାର୍, ଅଳଙ୍କାର କେଉଁ କେତେ ପରିମାଣରେ, କ'ଣ କ'ଣ ଅଳଙ୍କାର? ଯେଉଁ ଅଳଙ୍କାର ଆମେ ଗିରଫ ତା ପାଖରୁ ଜବତ କରିଛୁ, ଯାହା ବି ଆଣିଛୁ ତାକୁ ନେଇକରି, ସେଗୁଡ଼ାକ ମଧ୍ୟ ମକଦ୍ଦମାର ପରିସରଭୁକ୍ତ। ତାକୁ ଏବେ ମଧ୍ୟ ତାକୁ ଡିସକ୍ଲୋଜ୍ କରିବା ଠିକ୍ ରହିବ, ଯେହେତୁ ତା ଡିସିଜ୍ଡର ଅଳଙ୍କାର ରହିଛି।